ଜୟ ଜଗନ୍ନାଥ। ଆପଣମାନେ ଖୁସିରେ ଥାଅ, ମୁଁ ପୁରା ଖୁସିରେ ଅଛି। ତ ଆଜିକା ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ ଆଜି ଆମେ କୁଆଡ଼େ ଯାଉଛେ। ନା ନା, କୁଆଡ଼େ ଯାଉଛେ ନାହିଁ, ଆଜି କେଉଁ ଉପରେ ଭିଡ଼ିଓଟା ହେଉଛି। ତ ସେଇଟା ହିଁ ମୁଁ ଭାବିଲି ଯିବା ଆଗରୁ ଆପଣଙ୍କୁ ଗୋଟେ ଭିଡ଼ିଓ, ମାନେ ଏମିତି ଗୋଟେ ଭିଡ଼ିଓ କରିକି ଛାଡ଼ି ଯେ ଆପଣମାନେ କିଛି ବୁଝିଯିବେ, ମାନେ ଜାଣିପାରୁଥିବେ। ତ ସେଇଟା ବୁଝିଯିବେ ଆପଣମାନେ କିଛି। ତ ସେଇଟା ହିଁ ତ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ଆଜି କେଉଁ ଉପରେ ଭିଡ଼ିଓଟା ହେଉଛି। ତ ଚାଲ, ଆଜିର ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ କହିଦେଉଛି ଯେ କାଲି ଆମେ ବାହାରୁଛେ କୋରାପୁଟ ଡିଷ୍ଟ୍ରିକ୍ଟକୁ ବୁଲିବା ପାଇଁ। ତ ହୀରାକୁଦ ଡ୍ୟାମ୍ ଆମେ ବୁଲିବା ପାଇଁ ଯିବା। ତ ମାନେ ଯିବା ନୁହେଁ, ମୁଁ ଭିଡ଼ିଓ ଥ୍ରୋରୁ ଆପଣଙ୍କୁ ଦେଖେଇବି। ତ ସେଇଟା ହିଁ। ଆଉ ଆପଣମାନେ ଜାଣିସାରିଥିବେ ମୋର ବହୁତ ମାନେ କମ୍ ପବ୍ଲିକ୍ରେ ଭିଡ଼ିଓ, ମାନେ ପବ୍ଲିକ୍ରେ ମୁଁ ବହୁତ କମ୍ ଭିଡ଼ିଓ କରେ। ତ ସେଇଟା ହିଁ, ଏତେ ଦୂର ଯିବି, ଟ୍ରେନ୍ରେ ଯିବି, ମାନେ ଯାହା ବି ଯିବି, ତ ସେଥିରେ ପବ୍ଲିକ୍ ତ ନିହାତି ମାନେ ଆଡ଼୍ ହେବ। ତ ସେଠି ମୁଁ ଓନ୍ ଭଏସ୍ ଦେଇପାରେନି। ତ ସେଇଟା ପାଇଁ ମୁଁ ଭାବିଲି ଏମିତି ଗୋଟେ ଫାଙ୍କା ଜାଗାକୁ ଯାଇକି ଗୋଟେ ଭିଡ଼ିଓଟା କରିଦିଏ, ଆପଣମାନଙ୍କୁ ମାନେ ଡିଟେଲରେ ବୁଝେଇ ଦିଏ କେମିତି କ'ଣ। ରିଜର୍ଭ ଗାଡ଼ିରେ ଯିବା କଥା, କିନ୍ତୁ ପିଲା ହେଲେନି, ତ ସେଇଥିପାଇଁ ଆମେ ଟ୍ରେନ୍ରେ ଯିବା ପାଇଁ ଡିସାଇଡ଼୍ କଲେ। ତ ସେଇଠି ହିଁ ଆମେ ଟ୍ରେନ୍ରେ ଯିବୁ। ଆଉ କାଲି ଆମେ ବାହାରୁଛୁ ଟ୍ରେନ୍ ଏଠୁ ଗୋଟେ ୟା ସାଢ଼େ, ଏମିତି ସାଙ୍ଗ ମୋର କହୁଥିଲା ଗୋଟେ ୟା 1:30 ପାଖାପାଖି। ତ ସେଇଟା ହିଁ ବାହାରିକି ଆମେ ଯିବୁ କେଉଁଝର। କେଉଁଠୁ ଟ୍ରେନ୍ ଧରିବୁ, କେଉଁଝର ନା କେଉଁଠୁ ଗୋଟେ କହିଲେ, ଯେଉଁଠୁ ବି ଧରୁ ଟ୍ରେନ୍ ଧରିକି ଆମେ ଯିବୁ। ଆଉ ମୁଁ ଘରେ ବି କହିଥିଲି ଯେ ମାନେ ଆମେ ରିଜର୍ଭ ଗାଡ଼ିରେ ଯିବୁ। ଆଉ ସେଇଟା ମୋତେ ଘରେ ଫୋନ୍ କରିକି ଏବେ କହିବା ପାଇଁ ପଡ଼ିବ ଯେ ଆମେ ଟ୍ରେନ୍ରେ ଯିବୁ। ତ ଘରେ ହଁ ମାନିଯିବେ। ଘରେ କହିବା ନିହାତି ଦରକାର। ଯଦି ସେମାନେ ଭାବୁଥିବେ ରିଜର୍ଭ ଗାଡ଼ିରେ ଯିବେ, ଆମେ ଟ୍ରେନ୍ରେ ଯିବୁ, ଯଦି କିଛି ବି ହେଲା, ତ ସେମିତି କିଛି ନାହିଁ। କିନ୍ତୁ ଯଦି କିଛି ବି ହେଇଗଲା, ତ ସେଇଟା ହିଁ ମୁଁ କହିଦେବି ଘରେ ଫୋନ୍ କରିକି। ତ ରିଜର୍ଭ ଗାଡ଼ିରେ ଆମେ ଯିବୁନି, ଟ୍ରେନ୍ରେ ଯିବୁ। ତ ଏପର୍ଯ୍ୟନ୍ତ ଫୋନ୍ ବି କରିନି। ତ ଏବେ ଟାଇମ୍ 3:30 ପାଖାପାଖି। ତ ଚାଲ, ମୁଁ ଘରେ ଫୋନ୍ କରିକି କହିଦେବି। ଆଉ ଆପଣଙ୍କୁ ମାନେ ମୋର ଯଦି ୟୁଟ୍ୟୁବ୍ ଫ୍ୟାମିଲି, ତ ସେମାନଙ୍କୁ ମୁଁ ଭାବିଲି ଅପଡ଼େଟ୍ ଦେଇଦିଏ। ତ ସେଇଟା ହିଁ।